କ'ଣ କରୁଛୁ ରେ ବାବୁ? ଶାଗ ଭାଜୁଛି। ସେଇଟା କ'ଣ ଡାଲି? ଡାଲି। এইটা কি ଶାଗ? ଖାଲି କୁସୁରା? ଖଡ଼ା ଶାଗ। ଆଉ କେଉଁ ଶାଗ? ପୋଇ ଶାଗ ଆଉ କଲବଲିଆ ଶାଗ। କି କେଉଁ ଶାଗ କଲବଲିଆ ଶାଗ? ମୁଁ ବହୁତ ଶାଗ ଭାଜୁଛି ଦେଖନ୍ତୁ, ଓଲ୍ଡ ଷ୍ଟାଇଲ। ଆମର ଡାଲି ହେଇଯାଇଛି। କ'ଣ ଆଜି ଖାଇବାକୁ? ଖାଇବାକୁ ଡାଲି, ହୁଁ ଭାତ, ହୁଁ ଶାଗ ଭଜା। ହୁଁ। ଡାଲମାରେ ବୋଧେ କଦଳୀ ପକେଇ ଦେଉଛୁ? ହଁ କଦଳୀ ପଡ଼ିଛି। ଆଉ ସେଇଥିପାଇଁ କଳା ଦେଖାଯାଉଛି ଆଉ। এইଟା ଆମ ବାରି ପଛପଟ, ଏଇଟା ଲାଟିନ। ଓ ଏଇଟା ପାଣି ଜମି କ'ଣ ହେଇଛି ଦେଖ। ଶାଗ ହେଇଗଲା। ଆଉ ଆମର ଶାଗ ସରିଲା। ଏବେ ଯିବା ଗାଧୋଇ ପଡ଼ିବା, ଖାଇଦେବା। ମୋ ବୋଉର ଶାଗ ଭଜା ସରିଗଲା। ଦେଖ ଆମର ଚୁଲିରେ ରୋଷେଇ ହେଉଛି। ଏଇଟା ଆମ ଘର, ଆମର ଭଡ଼ା ଘର। ଛିଞ୍ଚତ୍ର ହେଇ ମୋ ପ୍ୟାଣ୍ଟ ସାର୍ଟ ପଡ଼ିଛି।